ଏବେ ଆମେ ଜାଣିବା ଘରର ସମ୍ମୁଖରେ ପାଇଖାନା ଥିଲେ କ'ଣ ଆସେ ସମସ୍ୟା। ହଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇଠି କହି ରଖିବା ପାଇଁ ଚାହେଁ ଯେ ଭାଗ୍ୟ କିଛି ନୁହେଁ, ମୁଖ୍ୟ ହେଉଛି ଆମର କର୍ମ, ଆମର ଜ୍ଞାନ। ଯଦି ଆମେ ଠିକ୍ ଭାବରେ ଜିନିଷକୁ ବୁଝିଛୁ, ନୀତି ନିୟମକୁ ପାଳନ କରୁଛୁ, ଜୀବନରେ କେବେ ହେଲେ ସମସ୍ୟା ଆସିବନି, ଏହା ନିଶ୍ଚିତ। ତେବେ ଦର୍ଶକ ବନ୍ଧୁ, ଘରର ପ୍ରବେଶ ଦ୍ୱାର ସମ୍ମୁଖରେ ପାଇଖାନା ହେଉଛି ସଦାସର୍ବଦା ଅଶୁଭ। ଏହାଦ୍ୱାରା ଘରେ ଜୀବାଣୁ ଭରି ହୋଇଥାନ୍ତି ଏବଂ ଜୀବାଣୁ ସୃଷ୍ଟି ହୋଇଥାନ୍ତି। ଘରେ ଶୁଭକର୍ମ ହେବାରେ ମଧ୍ୟ ସମସ୍ୟା ଆସିଥାଏ। କେବେ ହେଲେ ଘରର ସମ୍ମୁଖରେ ପାଇଖାନା ନିର୍ମାଣ କରନ୍ତୁ ନାହିଁ। ଯଦି ଘରର ସମ୍ମୁଖରେ ପାଇଖାନା ରହିଯାଇଛି, ତେବେ ଡିଭାଇଜର ଲଗାଇ ଦିଅନ୍ତୁ ଅଥବା ଘର ସମ୍ମୁଖରୁ ପାଇଖାନାକୁ ସ୍ଥାନାନ୍ତରିତ କରିଦିଅନ୍ତୁ। ଘରର ଐଶାନ୍ୟ କୋଣରେ ସିଢ଼ି ତଳେ ପାଇଖାନା ଥିଲେ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ପାରାଲିସିସ୍ ହେବା ଭଳି ରୋଗ ହେବା ଭଳି ସମ୍ଭାବନା ରହିଛି, ତେବେ ଘରର ଅଗ୍ନିକୋଣରେ ସିଢ଼ି ତଳେ ପାଇଖାନା ଥିଲେ ମେରୁଦଣ୍ଡ ସମସ୍ୟା, ଆର୍ଥିକ ସ୍ଥିତି ଖରାପ, ଚାକିରିରେ ସମସ୍ୟା, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇପାରେ, ସମ୍ଭାବନା ରହିଛି। ଏହିପରି ସିଢ଼ି ଥିଲେ ବା ସିଢ଼ି ତଳେ ପାଇଖାନା ଥିଲେ ତିଆରି କରନ୍ତୁ ନାହିଁ। ଯଦି ରହିଛି ତ ତା'ର ଉପାୟ କରନ୍ତୁ, ଯଦି ନାହିଁ ତେବେ କେବେ ହେଲେ ତିଆରି କରନ୍ତୁ। ଯଦି ଏପରି ରହିଛି ତେବେ ପାଇଖାନାର ତଳେ ଟଏଲେଟ୍ କେମିକାଲ ଲଗାଇ ଦିଅନ୍ତୁ ପାଇଖାନାରେ, ଏବଂ ସିଢ଼ି ତଳେ ପାୱାର ମ୍ୟାକ୍ସ, ଯଦି ଟଏଲେଟ୍ ରହିଛି ତେବେ ପାୱାର ମ୍ୟାକ୍ସ ଲଗାଇବା ସହିତ ଟଏଲେଟ୍ କେମିକାଲ ଲଗାଇ ଦିଅନ୍ତୁ, ଏଇଟା ଠିକ୍ ହୋଇଯିବ। ଘରର ସମ୍ମୁଖରେ ଐଶାନ୍ୟ କୋଣରେ, ପୂର୍ବରେ ଅଗ୍ନିକୋଣରେ, ନୈଋତ୍ୟ କୋଣରେ, ବ୍ରହ୍ମସ୍ଥାନରେ କେବେ ହେଲେ ପାଇଖାନା ନିର୍ମାଣ କରନ୍ତୁ ନାହିଁ, କିମ୍ବା ସିଢ଼ି ମଧ୍ୟ ନିର୍ମାଣ କରନ୍ତୁ ନାହିଁ। ଯଦି ବାସ୍ତୁ ବିଜ୍ଞାନକୁ ନିୟମକୁ ମାନିକି ଆପଣମାନେ ଘର ନିର୍ମାଣ କରନ୍ତି, ଯଦି କିଛି ଭୁଲ ରହିଛି ନୀତି ନିୟମକୁ ଆପଣେଇକରି ତାକୁ ଉପାୟ ଉପଚାର ପ୍ରତିକାର କରନ୍ତି, ତାହେଲେ କେବେ ହେଲେ ଆପଣମାନଙ୍କୁ ସମସ୍ୟା ଭୋଗ କରିବା ପାଇଁ ପଡ଼ିବ ନାହିଁ।